ଚଳିତ ବର୍ଷ ମାଟ୍ରିକ୍ ରେଜଲ୍ଟ ବାହାରି ପଡ଼ିଛି। ବିଶେଷ କରିକି ରାଜ୍ୟରେ ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ବିଦ୍ୟା ମନ୍ଦିର ବିଶେଷ କରିକି ପ୍ରତିବର୍ଷ ଭଲ ରେଜଲ୍ଟ କରିଥାଏ। ଠିକ୍ ସେହିଭଳି ଭାବେ ବର୍ତ୍ତମାନ ସମୟରେ ଆମ ପାଖରେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏବଂ ଯେଉଁଭଳି ଭାବରେ ସ୍କୁଲର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ବିଶ୍ୱସ୍ୱରୂପ ଯିଏକି 584 ନମ୍ବର ରଖିଛନ୍ତି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ବର୍ତ୍ତମାନ କେତେ ପରସେଣ୍ଟେଜ୍ ରଖିଛନ୍ତି କ'ଣ? ମୋ ନାଁ ବିଶ୍ୱରୂପ ପାଢ଼ୀ, ମୁଁ 605 84 ମାର୍କ ରଖିଛି। ଟୋଟାଲ 97.33% ଆସିଛି ଏବଂ ମୁଁ ଯେତିକି ଆଶା ରଖିଥିଲି ସେତିକି ମାର୍କ ଆସିଛି ଏବଂ ସେଥିପାଇଁ ବହୁତ ଖୁସି ଅଛି ମୁଁ। କ'ଣ ଆଗକୁ ଲକ୍ଷ୍ୟ କ'ଣ ରଖିଛି? ମୁଁ ଆଗକୁ ଗୋଟେ ଡକ୍ଟର ହେବାର ଲକ୍ଷ୍ୟ ରଖିଛି ଏବଂ ତାହା ପୂରଣ କରିବା ପାଇଁ ମୁଁ ବହୁତ ପରିଶ୍ରମ କରିବି। କେତେ ଘଣ୍ଟା ପରିଶ୍ରମ? ଦିନକୁ 8-10 ଘଣ୍ଟା ପାଖାପାଖି ପରିଶ୍ରମ କରିବାକୁ ପଡ଼ିବାର ଶ୍ରେୟ ଦେବେ, କାହିଁକି ନା ଯେଉଁଭଳି ଭାବରେ ଗୋଟିଏ ପଟେ ପରିଶ୍ରମ, ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗାଇଡେନ୍ସ, ଅନ୍ୟପଟେ ପରିବାର ଲୋକ, କାହାକୁ ଶ୍ରେୟ? ଶ୍ରେୟ ତ ସମସ୍ତଙ୍କୁ ଯିବ, ମୋ ନିଜ ପରିଶ୍ରମ, ଗୁରୁଜୀମାଙ୍କ ପରିଶ୍ରମ, ତାଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସେ ସବୁ ଯୋଗୁଁ ମୁଁ ଆଜି ଏ ସଫଳତା ପ୍ରାପ୍ତ କରିପାରିଛି। କ'ଣ କହିବେ ଯେଉଁଭଳି ଭାବରେ ମାର୍କ ଦେଖୁଛନ୍ତି, କ'ଣ କହିବେ? ବହୁତ ଖୁସି ଅଛି। କେତେ ପରିଶ୍ରମ କରୁଥିଲେ? ସେ ପ୍ରାୟ ଟାଇମ୍ ତ ଦିନ ସାରା ଦିନ ସ୍କୁଲରେ ରହେ, ଆଉ ଯାହା ରାତିରେ ଏକା କରେ, ରାତିରେ ମଧ୍ୟ ସେ 4-5 ଘଣ୍ଟା ପରିଶ୍ରମ କରେ, ଆଉ ସାରା ଦିନ ତା'ର ସ୍କୁଲରେ ବ୍ୟତୀତ। ଗୁରୁଜୀ ଗୁରୁମା ମାନେ ତାଙ୍କୁ ବହୁତ ଟେନ୍ଥ ପିଲାଙ୍କ ପାଇଁ ବହୁତ କଷ୍ଟ ପଡ଼ନ୍ତି ପ୍ରତ୍ୟେକ ବର୍ଷ, ଆଉ ସ୍କୁଲରେ ପଢ଼ିବା ଶୈଳୀ ବହୁତ ନିଆରା। ମୁଁ ବହୁତ ଧନ୍ୟବାଦ ଏ ସ୍କୁଲକୁ। ମୋର 96.16% ରହିଛି। ମୋର ନାଁ ସାଇସ୍ମିତା ଡାକୁଆ। କେତେ ଖୁସି? ଯେତିକି ଆଶା ଅନୁସାରେ ଫଳାଫଳ ମିଳିଛି, ତେଣୁକରି ମୁଁ ବହୁତ ଖୁସି ଅଛି। ମୁଁ ଆଗକୁ IIT କରିବାର ଭାବିଛି, ବାପା ମାଆଙ୍କ ଆଶୀର୍ବାଦ, ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରୁ ଦେଖାଯାଉ କ'ଣ ଅଛି। ଯେମିତିକି ଆମେ ଆଗକୁ ପ୍ରତିକ୍ରିୟା ନେବା, ଜଣେ ଝିଅ ଅଛନ୍ତି, କେତେ ମାର୍କ ଅଛି? ମୋର 583 ମାର୍କ ଅଛି, ଯାହାକି 97.16% ହେଉଛି। କେତେ ପରିଶ୍ରମ କରୁଥିଲ? କ'ଣ ସ୍କୁଲର ଯେଉଁ ପାଠପଢ଼ା ଶୈଳୀ ଅଛି, କ'ଣ ଭଲ ଲାଗେ? ଆମ ସ୍କୁଲ ଆମ ପାଇଁ ବହୁତ ପରିଶ୍ରମ କରେ, ଆମେ ଯେତିକି ପରିଶ୍ରମ କରୁ ଆମ ସ୍କୁଲର ଗୁରୁଜୀ ଗୁରୁମା ଆମ ପାଇଁ ବହୁତ ପରିଶ୍ରମ କରନ୍ତି। ଆମ ମାଆ ବାପାଙ୍କ ଯେତିକି ରୋଲ୍ ଅଛି ଆମ ସକ୍ସେସ୍ରେ, ଆମ ଗୁରୁଜୀ ଗୁରୁମାଙ୍କର ତାଙ୍କଠାରୁ ବହୁତ ଅଛି। ତା ସହିତ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ହିଁ ଆମ ସ୍କୁଲ ଆଜି ଏଇ ସ୍ଥାନରେ ଅଛି। କ'ଣ ଲକ୍ଷ୍ୟ ରଖିଛି? ମୁଁ ଆଗକୁ ଡକ୍ଟର ହେବି ବୋଲି ଲକ୍ଷ୍ୟ ରଖିଛି। ଯିଏ ସ୍କୁଲର ଅଧ୍ୟକ୍ଷ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, କୁହାଯାଏ ଯେତେବେଳେ 10th ରେଜଲ୍ଟ ବାହାରେ ଆମେ ମଧ୍ୟ ଦୌଡ଼ିକି ଆସୁ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ, ଚଳିତ ଥରର ରେଜଲ୍ଟ କ'ଣ ବାର୍ତ୍ତା ଦେଉଛି ଏବଂ କ'ଣ ରେଜଲ୍ଟ? ନା, ମୁଁ ପ୍ରଥମେ ତ ଅର୍ଗସ୍ କହିଥିବି, ଧନ୍ୟବାଦ ଦେବି। କେବଳ ରେଜଲ୍ଟ ନୁହେଁ, ବର୍ଷ ସାରା ଆମ ପାଖକୁ ଆସନ୍ତି, ଆଉ ଚଳିତ ବର୍ଷ ଗୋଟେ ବଢ଼ିଆ ପ୍ରୋଗ୍ରାମ ବିଦ୍ୟାଳୟ ବିଷୟରେ କରିଥିଲେ, ଯେ ଓଡ଼ିଶାରେ ଆଦୃତ ହୋଇଥିଲା। ଆଉ ଚଳିତ ବର୍ଷ ଆମର 31st ବ୍ୟାଚ୍, 31ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 344, ରେକର୍ଡ ବ୍ରେକିଂ 344 ଜଣ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା'ଠୁ ବଡ଼ ଖୁସିର କଥା, ତା ଭିତରୁ 114 ମାନେ ଗଞ୍ଜାମ ଜିଲ୍ଲାର 33% ଏୱାର୍ଡ ଆମ ବିଦ୍ୟାଳୟ ହାସଲ କରିଛି। ଏଭଳିଆ ପୁରା ବହୁତ ଭଲ ସଫଳତା ମାନେ ପାଇଛି। କ'ଣ ସ୍କୁଲର କେମିତି ପାଠପଢ଼ା ଶୈଳୀକୁ ନେଇକି ସବୁବେଳେ ଦେଖନ୍ତୁ, ଆମେ ଜାଣିଛୁ ଗୋଟେ ଛାତ୍ରର ଜୀବନରେ 10ମ ଶ୍ରେଣୀ ପରୀକ୍ଷା ବହୁତ ଗୁରୁତ୍ୱ ବହନ କରେ, ତେଣୁ ବର୍ଷ ଆରମ୍ଭରୁ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଆମେ ପିଲାଙ୍କ ସହିତ ଅଟକାଇ ଥାଉ, ପିଲାଙ୍କ ସ୍ତର ଅନୁଯାୟୀ ସେ ପରିଶ୍ରମ କରୁ। ଯେଉଁ ପିଲା 85 ରଖୁଛି, 90 କେମିତି ରଖିବ, ଯିଏ ସେକେଣ୍ଡ କ୍ଲାସ୍ ହେଉଛି ଫାର୍ଷ୍ଟ କ୍ଲାସ୍ କେମିତି ହେବ, ଏଇଥି କାରଣରୁ ଗୋଟିଏ ପିଲା ସେକେଣ୍ଡ କ୍ଲାସ୍ ହେଇନାହାନ୍ତି, ଆଉ ବହୁତ ଜଣ 90% ଏବେ ରଖୁଛନ୍ତି। ନୀଳକଣ୍ଠ ନଗର ଏ ହେଉଛି ଖାସିୟତ, ଯେମିତିକି ପିଲାଙ୍କ ମାଇଣ୍ଡକୁ ଧରିକି ଯେଉଁଭଳି ଭାବରେ ସେମାନଙ୍କର ସେଟଅପ୍ କରାଯାଏ, ସେମାନଙ୍କର ଯେଉଁଭଳି ଭାବରେ ଗ୍ରୁପିଜମ୍ କରାଯାଏ, ସେ ନେଇକି ପାଠ ପଢ଼ାଯାଏ। ଆଉ ଦେଖନ୍ତୁ, ଗୋଟେ ବିଦ୍ୟାଳୟର ସଫଳତା ପାଇଁ 4ଟି ଜିନିଷ ଦରକାର। ଛାତ୍ରଛାତ୍ରୀ ଭଲ ହେବା ଦରକାର, ଆଚାର୍ଯ୍ୟ ଆଚାର୍ଯ୍ୟ ଭଲ ହେବା ଦରକାର, ଶିକ୍ଷକ ଭଲ ହେବା ଦରକାର, ଅଭିଭାବକ ସହଯୋଗୀ ଦରକାର, ଆଉ ପରିଚାଳନା ସମିତି ପ୍ରୋତ୍ସାହନ ଦେବା ଦରକାର। ନୀଳଗଣ୍ଠରେ 4ଟା ଜିନିଷ ଆମେ ପାଉଛୁ, ଆମ ପିଲା ବହୁତ ସହଯୋଗୀ, ବହୁତ ପରିଶ୍ରମ କରନ୍ତି। 10ମ ଶ୍ରେଣୀ ଆଚାର୍ଯ୍ୟ ଆଚାର୍ଯ୍ୟ ଦୀର୍ଘ ଦିନର ଅନୁଭୂତି ଅଛି ସେମାନଙ୍କ ପାଖରେ, ପରିଚାଳନା ସମିତି ସବୁବେଳେ ପ୍ରୋତ୍ସାହନ ଦିଅନ୍ତି, ଅଭିଭାବକ ବହୁତ ସହଯୋଗ କରନ୍ତି। ଏଇ 4ଟା କାରଣରୁ ଏଭଳି ଅନନ୍ୟ ସଫଳତା ଆମେମାନେ ପାଇପାରୁଛୁ। କ'ଣ କହିବେ, ପିଲାଙ୍କ ସହିତ ବର୍ଷ ବର୍ଷ ଧରିକି ରହୁଛନ୍ତି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗୁଛନ୍ତି, ଆଉ ସେଇ ରେଜଲ୍ଟ ଆଜିର ଦିନ ବାସ୍ତବରେ ଆମର ଗତ 3 ଦଶନ୍ଧି ଧରି ଆମର ଏଇ ଫଳାଫଳ ପାଉଛୁ। ଆଉ ଶତକଡ଼ା 100 ଫଳାଫଳ ସମସ୍ତ ଶିଶୁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଛନ୍ତି। ଚଳିତ ବର୍ଷ ତ ସେଇ ହାସଲ କରୁଛୁ, 344 ଉତ୍ତୀର୍ଣ୍ଣ ହୋଇଛନ୍ତି, ଫାଷ୍ଟ ଡିଭିଜନ୍ ସମସ୍ତେ ହୋଇଛନ୍ତି। କିନ୍ତୁ ଆ ପଛରେ ବିଶେଷ କରି ଆଚାର୍ଯ୍ୟ ଆଚାର୍ଯ୍ୟଙ୍କର ତ୍ୟାଗ, ତିଥିକା, ନିଷ୍ଠା, ତାଙ୍କର ସମର୍ପଣ ଭାବ, ପରିଚାଳନା ସମିତିର ପ୍ରୋତ୍ସାହନ, ଆଉ ଅଭିଭାବକଙ୍କର ସହଯୋଗ, ଶିଶୁଙ୍କ ପରିଶ୍ରମ, ସର୍ବୋପରି ନୀଳକଣ୍ଠ ସରଙ୍କର କୃପାରୁ ଆଉ ଏହା ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ବି ଆମର ରେଜଲ୍ଟ ଭଲ ହେବ,
आउ आशा विभु कृपा अच्छे आ पछरे ए सफलता पछरे सर कौन निश्चित भाव वर्ष आरंभ आम जो प्रकार प्लानिंग करथौ प्रति पिला को लेकिन आम प्लानिंग करूँ पिला भल पिला स्वतंत्र योजना करथौ दुर्बल पिला भी जपरी प्रथम श्रेणी में उत्तीर्ण हे से आम योजना करथौ वर्ष तमाम आमर जो परिश्रम छात्र छात्री सहयोग सर्वोपरि आमर मैनेजमेंट रो प्रोत्साहन दिंती आ भगवान नीलकंठेश्वर आशीर्वाद निश्चित भाव में आमको ये सफलतार धारा बजाय रखे साहय कर आशा रखुचु आसंता वर्ष सफलता धारा आम बजाय रखु निभावे जमीक आम प्रतिक्रिया नौले विशेष करके टेन्थ रेजल्ट बाहरी गोटे पटे अंपटे विशेष करके ब्रह्मपुर नीलकंठ नगर सरस्वती शिष्य विद्या मंदिर सारा राज्य में गोटे अग्रणी अनुष्ठान भाव परिगणित हो प्रत्येक वर्ष भाई वर्ष हाइस्ट रेजल्ट कथा कह विशेष करके जो भाव में शत प्रतिशत रेजल्ट कथा कह जो धारा रही धारा को बजाय रखी ब्रह्मपुर नीलकंठ नगर सरस्वती शिशु विद्या मंदिर परिसर रु कैमरामैन सत्यों सहित पीतामर नायक अर्गस न्यूज़।